ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ର ରାଜ୍ୟର ନେତୃତ୍ୱ ଯେଉଁ ଭରସା ବିଶ୍ୱାସ ମୋ ଉପରେ ଦେଇଛନ୍ତି, ନିଶ୍ଚିତ ଭାବରେ ମୁଁ ସ୍ୱାଗତ ଜଣାଇବି ଏବଂ ପାରୁ ପର୍ଯ୍ୟନ୍ତ ପ୍ରୟାସ କରିବି କାର୍ଯ୍ୟକୁ ଠିକ୍ ଭାବରେ ସମ୍ପାଦନ କରିବା ପାଇଁ। ସେଇ ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି। ସମସ୍ୟା ତ ଅଛି, କିନ୍ତୁ ଆମେ ବିଗତ ଦିନରେ ଯେଉଁ ସରକାର ଦେଖିଛୁ, ସେ ସରକାର ଗ୍ରାମ୍ୟ ଉନ୍ନୟନ ବ୍ୟବସ୍ଥାରେ ଯେଉଁ ପ୍ରକାର ବୈମାତୃକ ମନୋଭାବ କରିଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଏବଂ ବିଭିନ୍ନ ବିକାଶମୂଳକ ବ୍ୟବସ୍ଥା କରିଥିଲେ, ବିଭିନ୍ନ ଅର୍ଥ କମିଶନର ସେ ପଇସାକୁ ବି ଡାଇଭର୍ଟ କରିଦେଲେ। ଆପଣ ଦେଖୁଥିଲେ ଯେ ଯେଉଁ ଥ୍ରୀ ଟାୟାର ସିଷ୍ଟମ ପଞ୍ଚାୟତର ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାକୁ ବି କୁଠାରଘାତ କଲେ। ଭାରତ ରତ୍ନ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳଜୀଙ୍କର ଯେଉଁ ବିଷୟକୁ ଆମେ ଆଧାର କରିବା, ପଲ୍ଲୀ ସଭା, ଗ୍ରାମ ସଭା, କ୍ଷମତାର ବିକେନ୍ଦ୍ରୀକରଣ, ଏ ବିଷୟ ଏ ସରକାରରେ ଦେଖିବାକୁ ମିଳିଲାନି। ଏ ବିଷୟକୁ ଆମେ ଜାଣିଛୁ ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଭିତରେ ଯେଉଁ ଅର୍ଥ ଆସିଲା, ବିଭିନ୍ନ ଯୋଜନା ଆସିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ଯେଉଁ ପ୍ରକାର ହେରଫେର ହେଇଛି ଏବଂ ଓଡ଼ିଶାରୁ ପ୍ରଧାନମନ୍ତ୍ରୀ ଘର କେନ୍ଦ୍ରକୁ ଫେରିଯିବା, ଏ ସବୁର ଦୁଃଖର ବିଷୟ ଥିଲା। କେନ୍ଦ୍ର ଯୋଜନା ଉପରେ ଓଡ଼ିଶା ସରକାରଙ୍କର କୌଣସି ପ୍ରକାର କାର୍ଯ୍ୟ କରିବାର ତତ୍ପରତା ନଥିଲା। ଏ ବିଷୟ ସମସ୍ତେ ଜାଣିଛନ୍ତି। ସେଇ ଦୃଷ୍ଟି ନେଇ ଆଗାମୀ ଦିନରେ ଆମେ ପ୍ରତ୍ୟେକ ବିଷୟକୁ ଆମେ ଜାଣିଛୁ। ଆମେ ଗାଁରୁ ଆସିଛୁ। ଗାଁର ବିକାଶ କେମିତି ହେବ, ଗାଁ ଲୋକ ସିଦ୍ଧାନ୍ତ କରିବେ, ଆମେ କେବଳ ସହଯୋଗ କରିବୁ। ସେଇ ଦୃଷ୍ଟିରୁ ଆଗାମୀ ଦିନରେ ଯେଉଁ ତିନୋଟି ବିଭାଗ ଦିଆଯାଇଛି, ସେ ବିଭାଗର କାମ ଠିକ୍ ଠାକ୍ ଭାବରେ ହେବ ବୋଲି ମୋର ବିଶ୍ୱାସ ପସନ୍ଦ ଅଛି। ସେଥିପାଇଁ ଦେଖନ୍ତୁ, ଯେଉଁମାନେ ଗରିବ ଅଛନ୍ତି, ତାର ଗୋଟେ ଗାଇଡ଼ଲାଇନ୍ ଅଛି। ଗାଇଡ଼ଲାଇନ୍ ଆଧାରରେ ଆମେ ସେମାନଙ୍କୁ ଘର ଦେବା। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବି ଅନେକ କଥା ପ୍ରଧାନମନ୍ତ୍ରୀ ଆବାସ ଉପରେ କହିଛନ୍ତି। ଭାରତୀୟ ଜନତା ପାର୍ଟିର ଇସ୍ତାହାରରେ ବି ଆମେ ପ୍ରକାଶ କରିଛୁ। ଯେଉଁ ଗରିବ ଯୋଜନା ଅଛି, ସେ ଯୋଜନା ଠିକ୍ ଠାକ୍ ଭାବରେ ହେବ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ କାମ କରିବୁ। ଦେଖନ୍ତୁ, ଏଥିପାଇଁ ଅର୍ଥର ବ୍ୟବସ୍ଥା ବି କେନ୍ଦ୍ର ସରକାର କରିଥିଲେ। ଆମେ 10,000 କୋଟି ଟଙ୍କା ପାଇଥିଲା, କିନ୍ତୁ ଆମର ପାଣିର କୌଣସି ବ୍ୟବସ୍ଥା ହେଇପାରିଲା ନାହିଁ। ଏଠି ରାଜନୀତିକରଣ କରାଗଲା। ଓଡ଼ିଶା ସରକାର କହିଲେ ଆମେ ବସୁଧା ଯୋଜନା କରୁଛୁ, କିନ୍ତୁ ବସୁଧା ନାଁରେ କିଛି ଆଉ କଲେ ନାହିଁ। ଏ ପ୍ରକାର ଆମେ ଦେଖିଛୁ। ସେ ଦୃଷ୍ଟିରେ ଏ ବିଷୟ ସବୁ ଜଣା ଅଛି। ଆଗାମୀ ଦିନରେ କେମିତି କାମ ଶୀଘ୍ର ହେଇପାରିବ, ଲୋକମାନେ ଶୀଘ୍ର ଉପକୃତ ହେଇପାରିବେ, ସେ ଦୃଷ୍ଟି ନେଇ ଆମେ ଆମର 100 ଦିନର ଖସଡ଼ା ପ୍ରସ୍ତୁତ କରି କାର୍ଯ୍ୟାନ୍ୱୟନ କରିବା।